ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ରାତିରେ ଆମେ ଦୋକାନରୁ ଘରକୁ ଫେରିଲା ପରେ ମାଆର ମୁଣ୍ଡ କ'ଣ ହେଉଥିଲା, ମା ତ ଦେଖିଲା ଶୋଇଛି। ତ ଭାବିଲି ଜଣକ ଫଟାଫଟ କ'ଣ କରିପାରିବୁ ବିନା କୌଣସି ତରକାରୀ କୌଣସି ଭଜାରେ ତ ଜଲ୍ଦି ଜଲ୍ଦି ହେଇପାରିବ ସେଇଟା ଭାବିଲୁ। ଚାଲ ଦେଖିବା, ପନିର ଖଣ୍ଡେ ଫ୍ରିଜରେ ପଡ଼ିଥିଲା ତ ଟିକେ ପନିର ପରଟା କରି ଖାଇଦେବା, ଫଟାଫଟ ହେଇଯିବ ଆଉ। ତ ପନିରକୁ ଏଠି ବଢ଼ିଆ ସେ ଦେଖିବ ତ ଛୋଟ ଛୋଟ କରି ଗୁଣ୍ଡ କରିଦେଇଛି ରୂପା, ଆଉ ତା ଦେହରେ ବଢ଼ିଆ ସେ ସବୁ ମସଲା ଗୋଳେଇ ଦେଇଛି, ଯେମିତିକି ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର ଏସବୁ ଜିନିଷ ପକାଇ ପାରିବେ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ନିଜ ପସନ୍ଦଦାର ମସଲା ପକାଇକିନି ତାକୁ ଚକଟି ଦେଇଥିଲୁ। ମା ଅଲରେଡ଼ି ଚକଟିକିନି ଅଟା ଟିକେ ରଖିଦେଇଥିଲା, ତ ଅଟା ଯଦି ଚକଟି ଥିଲା ଆମେ ସେଇଥିରେ କରିବା ଷ୍ଟାର୍ଟ କରିଥିଲୁ। ତ ମୁଁ ଏଠି ଗୋଟେ ଅଲରେଡ଼ି କରି ରଖିନେଇଛି, ମୋତେ ଟିକେ ଭଲସେ କରି ଆସୁନି ଗୁଳାଟା, ତ ରୂପା ଟିକେ ଗୁଳାଟି କରିଦେଉଥିଲା ଭଲସେ, ତା ଦେହରେ ପୁର ପୁରେଇକିନି। ତ ଚାଲ ଦେଖିବା ରୂପା କେମିତି କରୁଛି। ପନିର ଷ୍ଟଫିଂ ରଖିଦେଇଛି, ଷ୍ଟଫିଂ କରି ରଖିଦେଇଛ ତମେ। ସେ হবে না ତାଟିକୁ ଥାଳିଆ କରିଦେଉଛୁ। ତୁ ଜାଣୁ ଦେହ ସମସ୍ତେ ଅଧିକା ଦେହନି, ସେ ଫାଟିଯିବ, ବେଲି ହେବନି। ପିଆଜଟା ପଡ଼ିଛି ନା, ପନିରଟା ତାହେଲେ ଦବିଯିବ, କିନ୍ତୁ ପିଆଜ ତ ଦବିବନି। ଏତେ ଛୋଟ କଲେ କ'ଣ ହେବ? ଫଟାଫଟ କର। ଦେଖୁନି ସାଙ୍ଗମାନେ, ରୂପା ଆଖାର କଥା ଗପୁଛି, ଏଇଟା ନନସେନ୍ସ। ମୁଁ କେତେଗୁଡ଼ା କରିସାରିଲିଣି, ତାକୁ ଇଚ୍ଛା ଆସେନି। ହଁ ହଁ, ସତରୁ ଫାଳେ କହିଲା। ସତ କହିଲେ ସବୁଥର କିଏ କରେ? ତୁ କରୁ? ସବୁଥର ମୁଁ କରେ ନା, ତତେ ଶିଖେଇଦେଲି। ଶିଖେଇଦେଲି ବୋଲି ତୁ ଶିଖେଇଦେଲୁ। କରୁନା, ନହେଲେ ମନକୁ କେମିତି କରିବୁ ତୁ? କାଟି କୁଟି ଚକଟି ଚାକଟି ସବୁ କରିଦେଲି, ଖାଲି କହିଲି ଟିକେ କରିଦେବାକୁ, ଏଠି ବସିକିନି ଷ୍ଟଫିଂ କରୁଛି। ସାମାନ୍ୟ ନାଞ୍ଜ କିଛି ତତେ ଆସେ କଥା? ଗଧ କହିବନି ମୋତେ। ତାୱା ବସେଇଲିଣି, ମୁଁ ଯାଉଛି ମୋର ସେକିବି। ବେଲି ତ ଦେଖିବୁ ନା, ଏକୁ ବଟର କରିଦେବୁ। ହଁ, ଏମିତି ଶିଖିଦେବି, କ'ଣ ଅଛି? ମୁଁ ଶିଖିଦେବି ଏମିତି। କୋଉଥିରେ ଶିଖିବୁ? ଖାଲି ସେକିବି, ତାପରେ ଗୁଆଘିଆ ମାରି ଲାଷ୍ଟକୁ ଗୁଆଘିଆରେ ଉଡ଼ି ଯାଉଛି ପଇଲା ତାୱାରେ। ଉଡ଼ି ଯାଉଛି? ଆଉ କ'ଣ ପର ଲାଗିଛି? ଗୁଆଘିଆ ତତଲାରେ ପଇଲେ ତାତିକିନି ଉଡ଼ିଯିବ, ବାସ୍ନା ବାହାରି ଯାଉଛି ଅଧିକ ହେଇଗଲା କି? ହଁ, ଛୋଟ ଗୁଳାଟା ଥିଲା, ଆଉ ଛୋଟ ଗୁଳା ଥିଲା, ଅଧିକା ଷ୍ଟଫିଂ କରିଦେଲୁ। ଦେଖିଥାନ୍ତି ନା ଗୁଳାଟା। ରୂପା ପଟ୍ଟନାୟକ ହାରିବନି। ଜାଣିଛି। ଚାଲ ବେଲିବା। ସବୁତିକ ପରଟା ମୁଁ ରେଡ଼ି କରିଦେଇଛି ଷ୍ଟଫିଂ ପୁରେଇକି। ଆଉ ଟିକେ ବଳିଲା, ଏଇଟା କ'ଣ ଫାଟି ଦେଇଛୁ, ବେଲି ଆସେନି। ବଢ଼ିଆ ଶିଖିଛି, ଭଲ ଲାଗୁଛି। ସବୁ ଇଏ କରିଥିଲି, ଷ୍ଟଫିଂ ପୁରେଇ ରଖିଥିଲି, ସେ ଗୋଟା ଗୋଟା ସେଟା ସବୁ ବେଲୁଛି। ବେଲାଟା ମୁଁ ଶିଖେଇଥିଲି ନା କିଏ ଶିଖେଇ? ବାପା। ଆଉ ତୁ ଶିଖେଇଥିଲୁ ମୋତେ? ମୁଁ ତ ଆମ ଘରେ ଶିଖେଇଥିଲି। ତୁ ଶିଖେଇଥିଲୁ? ବାପାଠୁ ଶିଖେଇଥିଲୁ ମୋତେ? ମୁଁ ଶିଖେଇନି, କିଏ ଶିଖେଇଛି? ମିଛ କହୁଛୁ। ମାନଚିତ୍ର, ଆମେରିକା, ଇଣ୍ଡିଆ, ପାକିସ୍ତାନ ସବୁ ଦେଶ କାହିଁ କିଏ ମନ ଦୁଃଖ କରିବ? ଜାଣୁ ମୁଁ କାହା ମନ ଦୁଃଖ କରିବାକୁ ଭଲ ପାଏନି। ଏମିତି ଶୋଇକିନି ଏମିତି। ହଁ, ପୋଛିଦେ ମୋ ପ୍ୟାଣ୍ଟରେ। ହାତ ଲାଗିଗଲା, ପୋଛିଦେଲି, ଝାଡ଼ି ଦେଇଛି। ଏମିତି ଶୋଇକି ମାରିବ, ସେଇଟା ଭଲ ଲାଗେ ମାରିବ। କାମ କର, ସୁଜି ଗ୍ରାଇଣ୍ଡିଙ୍ଗ କରିଦେ ହେଲା, ଦହି ଗୋଳେଇକି ଥୋଇଦେବି। ଦହି ଭାଜି ପଡ଼ି ରଖିବୁ। ଏ ନାଲି ନାଲି ଦେଖିଲେ ଭଲ ଲାଗିବ। ତୁ ଭଲ
ଟିକେ ପଡ଼ିବ କହିଲେ ହିସାବ କରିବ ଭାଗ ଦିଟା ଲେଖା ଦିଟା ଆଉ ଟିକେ ଟିକେ ପଡ଼ିବ। ଟିକେ ଟିକେ ଚକର ଦେବୁ ଦେଖ ଆଉ କ'ଣ କରିବି ଅପେକ୍ଷାର ଫଳ ଖଟା ଲାଗିଲାଣି। ଅପେକ୍ଷାର ଅନ୍ତ ଘଟିବ। ଅପେକ୍ଷାର ଫଳ ମିଠା ଜାଣିନୁ। କାମ ଲଗେଇ ଦେଉଛନ୍ତି। ତୁ ତ ପୁରା କାମିକାରେ ଆୱାର୍ଡ଼ ପାଇଥିଲୁ। ବେଷ୍ଟ କାମିକା ଅଫ୍ ଦ ୱାର୍ଲ୍ଡ। ଆଉ କେଇଟି ରହିଲା? ଆଉ ତିନୋଟି ଗୁଡ଼ା। ହଉ ଜଲ୍ଦି କର, ମାଆଙ୍କର ମୁଣ୍ଡ କ'ଣ ହେଉଛି ତାଙ୍କୁ ଟିକେ ଡାକିକି ଖାଇବାକୁ ଦେଇଦେବା। କଟା ହେଇକି ଦେଖେଇଗଲା। ଏବେ ଆମେ ଖାଇବା ଆଉ। ମା ଉଠୁ ଉଠୁନୁ ଖାଇବୁ ଉଠୁ। ଆସି କରିଦେଇଛନ୍ତି ଲକ୍ କରିଦେଇଛନ୍ତି ସକ୍ସରେ। टेस्टी चलो खाया। देखो स्टॉपिंग कंचा पाटी टे बाध्य जो लाଗୁଛି ओका ଏଇଟା ବଢ଼ିଆ ନରମ ହେଇଛି। ଏଇଟା ହିଁ ଭଲ ହେଇଛି। ଏ ବଢ଼ିଆ କଡ଼କଡ଼ ହେଇଛି। ଟାଣ ହେଇଛି। ଭଲ ଅଛି। ହଁ ଆଉ